Da din din da da din din da da tin tin ta te te da da te te da din din da da din din da da te te tu na te te da te te da te te କାଇଦା। ମୋ ନାମ ହେଉଛି ଅକ୍ଷୟ କୁମାର ସାମଲ, ଘର ହେଉଛି ବିଲ ବଳରାମପୁର। ମୁଁ ଜଣେ ତବଲା ବାଦକ, ତବଲା ଗୁରୁ। ଦୀର୍ଘ 50 ବର୍ଷ ଧରି ମୁଁ ଏ ବିଦ୍ୟାକୁ କରି ଆସୁଅଛି। ବହୁତ ଝଡ଼ ଝଞ୍ଜା ଆସିଛି, ବହୁତ କଷ୍ଟ ହେଇଛି। ଇଏ ହେଉଛି କଳା ବିଦ୍ୟା, ଆର ତ ଆଉ ସରିବାର ନାହିଁ, ଯେତେ କରିବ ସେତେ ମାନେ ଅଛି। ତେଣୁ ଏ ବିଦ୍ୟାଟା ହେଉଛି ଅତି ମାନେ ମନୋରଞ୍ଜନ ଏବଂ ମନର ଯେତେକ ଆବିଳତା, ଯେତେକ କଷ୍ଟ, ଏଗୁଡ଼ା ସବୁ ଏ ବିଦ୍ୟା ମାଧ୍ୟମରେ ଏଗୁଡ଼ା ସବୁ ଲୋପ ପାଇଯିବ। ତେଣୁ ସବୁଠାରୁ ମନକୁ ସ୍ଥିର ରଖିବା ପାଇଁ ତେଣୁ କଳା ବିଦ୍ୟା ନିହାତି ଦରକାର। ତବଲା ବିଦ୍ୟା ହେଉଛି ଗୋଟିଏ ଏଭଳି କଳା, ସଙ୍ଗୀତରେ ତବଲା ବା ତାଳ ବାଦ୍ୟ ନହେଲେ ସଙ୍ଗୀତ ହୋଇପାରିବନି। ତେଣୁ ତାଳ ବିନା ସଙ୍ଗୀତ ଅସମ୍ଭବ। ତେଣୁ ଏଥିରେ ଆମ ଭାରତୀୟ ସଙ୍ଗୀତରେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ଅଛି, ଆଉ କର୍ଣ୍ଣାଟକୀ ସଙ୍ଗୀତ ଅଛି, ଓଡ଼ିଶୀ ସଙ୍ଗୀତ ମଧ୍ୟ ଅଛି, ଲୋକ ସଙ୍ଗୀତ ମଧ୍ୟ ଅଛି। ସେଥିରେ ସବୁଥିରେ ତବଲା ବାଦ୍ୟର ପ୍ରଚଳନ ବି ଆମ ଭାରତବର୍ଷରେ ବି ଅଛି, ଓଡ଼ିଶାରେ ମଧ୍ୟ ବି ଅଛି। ତେଣୁ ହିନ୍ଦୁସ୍ତାନୀ ସଙ୍ଗୀତର ମାନେ ଚାଳନା ଅଲଗା, ଓଡ଼ିଶୀ ସଙ୍ଗୀତ ପଦ୍ଧତି ଚାଳନା ଅଲଗା, ଆଉ ଲୋକ ସଙ୍ଗୀତ ସେଇଟା ତ ମଡ଼ର୍ଣ୍ଣ ସଙ୍ଗୀତ ଯାହା କୁହନ୍ତି, ରଙ୍ଗୀନ ଜିନିଷ ବାଦ୍ୟ। ଆଉ ତେଣୁ ସବୁ ରକମ ସଙ୍ଗୀତରେ କିଛି ଭେରାଇଟି ଅଛି। ତେଣୁ ସବୁ ରକମ କରିବାକୁ ହେଲେ ବହୁତ ସାଧନା ଦରକାର ଏବଂ ଏ ସାଧନା ଯେଉଁମାନେ କରିଛନ୍ତି ସେମାନେ କିଛି ପାଇଛନ୍ତି। ଆଉ ଇଏ ଗୋଟେ ବିଦ୍ୟା ଯେ ପଇସା ପାଇଁ ଏ ବିଦ୍ୟା ଆମେ କରିଛୁ ଏକଥା ନୁହେଁ। ଆମେ ଦୀର୍ଘ 45 50 ବର୍ଷ ଧରି ମୁଁ ଏ ବିଦ୍ୟା କରି ଆସୁଅଛି। ମୁଁ ଯଦି ଏଥିରେ ପଇସା ଧରିବାକୁ ଚାହିଁଥାନ୍ତି, ତାହେଲେ ବହୁତ ଉପରକୁ ଯାଇପାରିଥାନ୍ତି, ବହୁତ କିଛି କରିଥାନ୍ତି। ତେଣୁ ମୋର ସାଧନା, ମୋର ମାନେ ସବୁ ରକମ ମୁଁ ତାକୁ ନେଇ ଆଣି ଥୋଉଛି ଏବଂ ମୋର ମଧ୍ୟ ଅନୁଷ୍ଠାନ ମାଧ୍ୟମରେ, ସ୍କୁଲ ମାଧ୍ୟମରେ ମୁଁ ଏ ସଙ୍ଗୀତ ତବଲାକୁ ଶିକ୍ଷାଦାନ ବି ଦେଉଛି। ବହୁତ ଛାତ୍ର ମୁଁ ଜୀବନରେ ତିଆରି କଲିଣି, ଏବେ ମଧ୍ୟ ତିଆରି କରୁଛି, ଏବେ ମଧ୍ୟ ମୁଁ ଅନୁଷ୍ଠାନରେ କାମ କରୁଛି। ଆପଣ କହିବେ, ଆପଣ ଘରେ ଯେତେବେଳେ ବାଦ୍ୟ ବଜାଉଛନ୍ତି, ମାନେ ଏଠୁ ଛକ ଯାଏଁ ଶୁଭୁଛି। ଆଜ୍ଞା। ଘରେ ଆପଣ ସ୍ତ୍ରୀ ବିଗିଡ଼ୁନି? ନାଇଁ, ଘରେ ସମସ୍ତଙ୍କର ମାନେ ସହାନୁଭୂତି ଅଛି, ସମସ୍ତଙ୍କର ପ୍ରେରଣା ଅଛି ଯେ ଆପଣ ଆଗକୁ ଯାଆନ୍ତୁ। ଆପଣ ଯେତେବେଳେ ଏତେ ବାଟ ଗଲେଣି, ଦୀର୍ଘ ଏତେ ଦିନ ସାଧନା, ତେଣୁ ସାଧନାର ଯେଉଁ ଜିନିଷ ଆପଣ ପାଇଛନ୍ତି ସେଟାକୁ ଜଗତରେ ପିଲାମାନଙ୍କୁ ଶିକ୍ଷାଦାନ ଦେଇକି ତା'ର ପ୍ରସାର କରନ୍ତୁ।